ସେବଡେ ଅଧିକ ସଂକ୍ରମଣ ଥିବା 13ଟି ଜିଲ୍ଲାରେ ବ୍ୟାପକ ସର୍ଭେଲାନ୍ସ କରାଯିବ। ସଂକ୍ରମିତକୁ ଚିହ୍ନଟ କରି ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ଟ୍ରିଟମେଣ୍ଟ ଓ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଯେଉଁ ଅଞ୍ଚଳରେ ଅଧିକ ଚିହ୍ନଟ ହେବେ ସେ ଜାଗାକୁ କଣ୍ଟେନମେଣ୍ଟ କରାଯିବ। ତେବେ ଏସବୁ ସତ୍ତ୍ୱେ ସରକାରଙ୍କୁ ଜନତାଙ୍କର ସହାୟତା ଦରକାର। ଖୋଲା ହେଲା ବୋଲି ଢିଲା ହୋଇଗଲେ ଚଳିବ ନାହିଁ। କୋଭିଡ୍ ନିୟମ ସବୁକୁ ମାନିବାକୁ ପଡ଼ିବ, ନଚେତ୍ ସରକାର ଚେଷ୍ଟା କଲେ ମଧ୍ୟ ଫଳ ମିଳି ନପାରେ। 17ଟି ଜିଲ୍ଲାରେ ଶୀଘ୍ର ସଂକ୍ରମଣ ଆରମ୍ଭ ହୋଇଥିଲା ଓ ସେଥିପାଇଁ ଶୀଘ୍ର କମିଲା। ଆଜି ରାଜ୍ୟରେ ସଂକ୍ରମଣ ହାର 5.7 ଅଛି। ତେଣୁ ଏଭଳି ଭାବେ ଯଦି ଖସିବ ତେବେ ଏହି ମାସ ଶେଷ ସୁଦ୍ଧା ସ୍ଥିତିରେ ବହୁତ ସୁଧାର ଆସିଯାଇଥିବ। ରାଜ୍ୟ ସରକାର ଇକ୍ମୋ ମେସିନ୍ ଆଣିବା ପାଇଁ ପ୍ରକ୍ରିୟା ଚଳାଇଛନ୍ତି। ତେବେ ଏମ୍ସକୁ ଏହି ମାସ ଶେଷ ସୁଦ୍ଧା ଗୋଟିଏ ଇକ୍ମୋ ମେସିନ୍ ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ମୋର ଷ୍ଟ୍ରାଟେଜି ହେଲା ଆମର ଖୋଜିବା, ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପ୍ଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ। ଯଦି କେଉଁଠି ବେଶୀ ବାହାରୁଛି କଣ୍ଟେନମେଣ୍ଟ କରିବୁ। ଏଥର ମେନ୍ ଜିନିଷ ହେଲା ଆପଣମାନଙ୍କ ଥ୍ରୋରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆମକୁ ସରକାର ବହୁତ ଲାଗିଛନ୍ତି, ଆମକୁ କମ୍ୟୁନିଟିର ହେଲ୍ପ ଦରକାର, କମ୍ୟୁନିଟିର ଏୱାରନେସ୍ ଦରକାର। କମ୍ୟୁନିଟି ଆମେ ଖୋଲା ହୋଇଗଲା ବୋଲି ଅତି ଖୁସି ନ ହୋଇକରି ଯେତିକି ଆମର ଦାୟିତ୍ୱ ରହିଛି, ସୋସିଆଲ ଡିଷ୍ଟାନ୍ସିଂ କରିବା, ଗହଳି କରିବା ନାହିଁ, ଅନ୍ନେସେସରି ବୁଲିବା ନାହିଁ, ସେହି ଜିନିଷ ଗୁଡ଼ାକ ଆମେ ଯଦି କୋଭିଡ୍ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ବା ବିହେଭିଅର୍ ନ କରିବା, ସରକାରଙ୍କର ସମସ୍ତ ଚେଷ୍ଟା ଠିକ୍ ଭାବରେ ରେଜଲ୍ଟ ନ ଦେଇପାରେ।